फाइनाली समस्तों पर आसला गोटे बहुत ही बड़ खुशी खबर। तो तुम मानकर प्लस थ्री एडमिशन ऑनलाइन फॉर्म अप्लाई करवा स्टार्ट हो गला। तो तुम्हें मैंने किभली भाव निर्भुल भाव में निजर ऑनलाइन फॉर्म को अप्लाई करेंगे निज घरे बसी निज मोबाइल साहय ए टू जेड कंप्लीट प्रोसेस कह कि भी भूल करनी कारण थे फर्म फुल तो आउ थे किसी भी कर पैसा अजथार लस कर। तो दयाक समस्ते भिड को कम्प्लीट देखिए भिड को जमा भी स्किप करेंगे है पाने उभय आर्ट साइंस कमर्स जेकोसी कोर्स भी तुम्हें अप्लाई कराया चाहू तो समस्ते देखिपर है पाने। तो जो मैंने नुआक चैनल को आनेल को सब्सक्राइब कर दिंतु और पकड़ थे बेल आइकन को क्लिक कर दिंतु जहाँ नीडियो नोटिफिकेशन सर्वप्रथमें पापर और भिडियो को निज सांग सहित सेयार कर दिंतु जहाँद्वारा से मैंने भिड लाभ उठीपारे पाने। जो मैंने टेलीग्राम ग्रुप से जॉइन नहीं तो अभी जाएंगे टेलीग्राम ग्रुप से जॉइन हो जाओ डिस्क्रिप्शन लिंक अच्छे कारण जब भी जब किसी इनफर्मेशन अपडेट आसपे तो आगे टेलीग्राम ग्रुप से दीजिए तो समस्ते भी जाएंगे टेलीग्राम ग्रुप से जॉइन हो जाओ। तो चलते डेनिक आज भिडियो स्टार्ट करवा। तो भिड का गोड़े पूर्व समस्ते भिड को गोटे गोटे लाइक कर दियो और चैनल को आसले चैनल को सब्सक्राइब मध्ये कर दियो। तो चलंतु स्टार्ट कर दियो वीडियो को। देख समस्ते कौन करना गूगल क्रोम हो जेकोसी ब्राउजर समस्ते सर्च करदे कौन ना साम्स ओडिशा है। तो साम्स ओडिशा जो सर्च कर सर्वप्रथम जोटा आस वेबसाइटा तो ये वेबसाइट पर क्लिक करा ये वेबसाइट ही ऑनलाइन अप्लाई करा जाए देखा कमी इन टाइप इंटरफेस आसो टे स्क्रोल डाउन कर देख ये स्क्रोल डाउन कर इटी गोटे ऑप्शन देखे दूसरे देख कौन रोचे ना डिग्री प्लस थ्री है डिग्री प्लस थ्री अच्छे जो ऑप्शन टा तो सी ऑप्शन ऊपर क्लिक करा। तो से ऑप्शन ऊपर क्लिक आउट कला तो इंता टाइप तुम इंटरफेस आसो इंता टाइप इंटरफेस आसीगला देख पे इंता टाइप आसो तो ये आसीगला तुम्हें कौट कौ बटन क्लिक कर स्टूडेंट लॉगिन है ये स्टूडेंट लॉगिन अच्छे ब्लू कलर तो ये स्टूडेंट लॉगिन तो देख पे तुम जी आगुरी स्टूडेंट आईडी लॉगिन करगिन कर तुम्हें कौन ना मोबाइल नंबर दे पारे पासवर्ड दे पारे ये जो कैप इच्छा अच्छे कैप्चा को देखिए साइन इन कला साइन इन करी तुम मैंने नुआ मैंने केवे भी करू कर देख दूसरे नुआ करमी करना जो तुम न्यू यूजर पर क्लिक कर सी गोटे तल ऑप्शन थी तो न्यू यूजर पर जो तुम क्लिक कर तुमको एमता टाइप गोटे इंटरफेस आसो ये कौन ना ये नेम ऑफ द स्टूडेंट तुम जो स्टूडेंट नेम अच्छे पूरा पूरा कैपिटाल जमी तुम ना सपोज कि महेश रंजन राउत तो सपोज महेशटा एमती लिखला महेश है महेश जमती कैपिटल रंजन राउत पूरा जमी कैपिटाल पूरा पूरी कैपिटाल सेमती लिखा ये कैपिटाल लिखला तुम मन जो डेट ऑफ बर्थ होती जमी तुम प्लस टू में जमी तुम डेट ऑफ बर्थ जहाँ भी था आधार कार्ड वाइज तो डेट ऑफ बर्थ दबा तो मोबाइल नंबर दबा तुम गोटे इमेल दबा इमेल आईडी देला तुम गोटे जेनेट ओटीपी आसो तो से ओटीपी ऊपर क्लिक कर तो ओटीपी ऊपर जो क्लिक कर तुम ओटीपी को गोटे कौन ना मेल जो है मेल आईडी को गोटे ओटीपी जो तो देखर कमी आस जो ओटीपीटा जाए ओटीपीटा आस कौन ना ये तुम्हें से कोडा देदेव है जो कोडा आस मोबाइल नंबर को आदर ओटीपी को दुटा जाए ओटीपी है तो से ओटीपीटा ये वेरिफिकेशन टा कोड देद कोड देला तुम गोटे आठ डिजिट्र गोटे पासवर्ड सेट कर पासवर्ड सेटा केमती कर सपोज मुझे देखी दूँ सपोज कि जन हूँ मुन्ना है देखे दूँ से मुन्ना जब थी कमी लिख ना मुन्ना तो आट द रेट देदेव आट द रेट वन टू देदेव है एमती देखिए गोटे पासवर्ड टाक सेट कर डिजिट्र पासवर्ड तो तुम इच्छा आट द रेट वन टू देखकर तुम तुम निज डेट ऑफ बर्थ भी पकई पार तो निज डेट ऑफ बर्थ पकईद पकई सारा ये कनफर्म पासवर्ड दबो कनफर्म पासवर्ड देखिए सबमिट बटन पर क्लिक कर जी तुम मन को ओटीपी आसपुर किसी भी प्रोब्लेम हो पार्टी तुम तुम्हें रिसेंट ओटीपी करपर है तो ये स्टेपटा कम्प्लीट हे ये स्टेप जो कम्प्लीट हे तुमको देख जो तुम रजिस्टर सक्सेसफुली तो एमती आसीज गोटे ऑप्शन से आसो कि यू हाव सक्सेसफुली रजिस्टर है तो रजिस्टर हो सारा रजिस्टर आसला पुणी तुम ए जगह पुणी आप आसो आसला तुम्हें मैंने कौन करना तुम मानक कौन ना मोबाइल नंबर दबा जेनेल जिमेल दबा जेनेल ओटीप कर आउ तुम मन किद तुम मन सपोज पासवर्ड तुम दे पासवर्डा देसवर्डा भूली जाए तो भूली जा क्षेत्र में तुम्हें कौन ना फॉरगेट पासवर्ड पर क्लिक करके मोबाइल नंबर दे पार इमेल देखिए ओटीपी देखिए तुम मन पासवर्डा
ठीक आउ थे पुणी आउ थे भरी पार यहाँ हूँ फॉरगेट पासवर्ड जो थी तुम कर तो देख पाल जिते तुम लगइन कर लगइन कला तुमको एमता टाइप गोटे इंटरफेस आसो इंटरफेस आसला देख पे मैंने कर्नर में गोटे बटम थी है कर्नर में गोटे बटम तो से कर्नर ये कर्नर बटम क्लिक कर क्लिक कला तो एम टाइप आसीज गोटे इंटरफेस आसला तुम मानक नेम दब तुम नेम जोटा थी तो सीटा दब ये पूरा पूरी कैपिटाल दब तुम डेट ऑफ बर्थ दे थो तुम मोबाइल नंबर दब इमेल दब इमेल देलापर तुम ये सबमिट बटम थो तो सबमिट दब ये पूरा पूरी क्लीयरली मेनसन कराँ कि तुम जमी प्लस टू सर्टिफिकेट दिखाई तो से हिसाब से तुम्हें निजर सब जहाँ भी डॉक्यूमेंट वाइज दब तो सेमतीद तो यहाँ सरला तुम्हें कौन ना जोटा थी यूजर प्रोफाइल तो यूजर प्रोफाइल करा तुम्हें भरीद है सबमिट कर तो सबमिट कलापर देख पे मैंने जो तुम सबमिट करपर तुम मानक आसो कौन ना पर्सनाल डिटेल भरियापला पर्सनल डिटेल भरिया आसीज ऑप्शन जो आसो ये कौन करना तुम मानक पर्सनल डिटेल तुम नेम दिया दिखाई मोबाइल नंबर देव दिखाई डेट ऑफ बर्थ थी ये तुम जेंडर टा कौन ना मेल कि फीमेल तुम देदेव आ तुम कौ डोमेन सपोज ओडार अच्छे कि प्राय तो ओडार ही थे तो तुम ओडा को दब आउ गोटे कथ रोचे कौन ये तुम कास्ट है मोस्ट इंपोर्टेंट कि तुम मान जो रिजर्वेशन अच्छे तो रिजर्वेशन अनुसार दब जो तुम्हें जनरल जेनेल दब एससी बी सी दब ओबीसी थे ओबीसी दब जार एससी थी एससी दब एसटी थे एसटी दब आ पीडब्ल्यू थे पीडब्ल्यू टी दब है ये तुम मैंने जहाँटा दब से तुमको फी पेमेंट देखेदेव कि तुम मैंने केत फी पेमेंट करा जेनेल केत पड़ी 275 कि कार 300 एमती कि पैसाटा ये शो कर सो कला ये देख तुम मानक जब किसी भी डिजेबिलिटी अच्छे जो तुम्हें मैंने हैंडिकैप्ट किसी भी थी तो ये तुम डिजेबिलिटी देपार डिजेबिलिटी देखिए प्रोसीड टू पे पर क्लिक करपर तुमको पे करार ऑप्शन आसे फास्ट इटि कौन कर पे कर फास्ट पड़ो है पैसा फास्ट पेमेंट कराया पड़ो है तो पे करापी तुम्हें मैंने एसपीआई पे यूनो स्मार्ट पे तो जोटा पर क्लिक करके आपर क्लिक कर क्लिक कलापर ये प्रोसीड ऑप्शन क्लिक कर प्रोसीड ऑप्शन क्लिक कला जो तुम पेमेंट कम्प्लीट हो पार्टी 275 टाँग है तो 275 टाँग जो तुम मैंने ऑनलाइन पेमेंट कम्प्लीट हो जाए देखिपर ऑनलाइन पेमेंट जो 275 आसीज ये गोटे एक्सेप्ट क्लिक कर देख जेकोसी प्रोसेस कौन दयाक समस्ते वीडियो को कम्प्लीट देख है स्किप करते किसी भी मिस्टेक हो जाए है तो ये कम्प्लीट करके ये ऑनलाइन पेमेंट पर क्लिक कर ऑनलाइन पेमेंट पर जितने क्लिक कर देख पे मैंने जो ऑनलाइन पेमेंट तुम मन कम्प्लीट हो तो ये तुम मन प्रिंटर ऑप्शन आसाला तो से प्रिंट ऑप्शन पर तुम बाहर कर तुम मन प्रिंट आउट बाहर कर देखे दूसरे प्रिंट आउट बाहर कर जो तुम मन प्रिंट आउट जो प्रिंट हो तुम पुणी आउ थे लॉगिन कर आईडी पासवर्ड दब पुणी लॉगिन कर लॉगिन कला तुम एंता टाइप इंटरफेस आसो ये तुम कौन करना ये ऑप्शन पर तुम क्लोज कर क्लोज करके नेक्स्ट ऑप्शन को जीव तो तुम मन एमता टाइप इंटरफेस आसो देख पे एमता टाइप कॉमन एप्लीकेशन फोन आसीज तो पे जब एपर्त वीडियो देखते समस्त वीडियो गोटे गोटे लाइक कर दियो आ तुम मन एत कष्ट वीडियो को अपलोड करे दया करे वीडियो को बहुत मात्रा टी शेयर भी मैं कर दिए है पे तो देख पे एमती आसीज ये आसला गोटे आस ऑप्शन नेम ऑफ द एग्जामिनेशन काउंसिल तुम कौ काउंसिल मैंने प्लस टू कौ एग्जाम पास कर तो प्रायत तो समस्ते जे जो बोर्ड रे सीबीएसई बोर्ड थी जे ओडिशा बोर्ड बा सीएचएससी बोर्ड थो तो सी सीएचएससी बोर्ड दब देलापर ये तुम इयर ऑफ पासिंग है तुम कौ इयर पास आउट कर 2023 पास आउट कर 2023 दब जी जेकोसी इयर पास आउट कर इयर दब तापर एग्जाम टाइप तुम आनुआल पास कर सप्लीमेंटरी सपोज तुम इनस्टेंट जमीक सपोज आनुआल मात्र सब तुम कौन एका थर के पास कर तुम थे फेल होती पास कर तो तुम सप्लीमेंटरी इनस्टेंट देपर है यहाँ देव यहाँ देलापर तुम मानक निजर प्लस टू रहा प्लस टू रोल नंबर दब जितने तुम रोल नंबर देव ये आप्लिकेंट नेम ऑटोमेटिक देखिए भर ये फादर नेम भर ये मदर नेम भलसे देखिए भर तो मेल कि फीमेल यहाँ भी भर निज ब्लड ग्रुप कौ ब्लड ग्रुप मैंडेटोरी ना तुम्हें देने हम नए बट मोस्टली तुम देदेव है तुम हिंदू ना मुसलिम कि जेकोसी रिलीजन थी तुम से रिलीजन दब तापर ये रोच डेट ऑफ बर्थ है ये तुम मानक कौन ना ये डेट पकेब ये कौन करना ये तुम मंथ पड़ो ये तुम इयर पड़ो तुम जो इयर थी तो से इयर पकेब है पकेला नेक्स्ट ऑप्शन आसो ये कौन तुम मैंने कौ नेशनलिटी जी इंडिया नाथ प्रायत इंडिया थे तो इंडिया ही दे तो मदर टंग कौन ना तुम मैंने जो लांगुएज कौच ओडिया कि अलग कौ लांगुएज तो सीटा दे पार आधार कार्ड दे पार ये कौन ना गार्डियन मोबाइल नंबर दे
ତାପରେ ଆଉ ଗୋଟେ ଏଠି ଅପସନ୍ ରହୁଛି କି ଚାଇଲ୍ଡ ଉଦାଉଟ୍ ବାୟୋଲୋଜିକାଲ ଅର୍ ଆଡ଼ପ୍ଟେଡ୍ ପ୍ୟାରେଣ୍ଟ ଯଦି ତୁମେମାନେ କ'ଣ ନା କି ତୁମେ ଏତେ କାହା ଦ୍ୱାରା ଆଡ଼ପ୍ଟେଡ୍ ହେଇଛ ତ ସେଠି ତୁମେ ୟେସ୍ କରିବ କରିବ ଯଦି ତୁମେମାନେ କିଛି ବି ଆଡ଼ପ୍ଟେଡ୍ ହେଇନ ତ ସେ ଜାଗାରେ ନୋ ଉପରେ କ୍ଲିକ୍ ଆଉଟ୍ କରିବ ତ ଏଇଟା ସରିଗଲା ସରିଗଲା ପରେ ଏଠି କ'ଣ ନା ତୁମର ଯେଉଁ ପ୍ଲସ୍ ଟୁ ଏକ୍ଜାମିନେସନ୍ ଥିଲା ତ ତୁମର ପ୍ଲସ୍ ଟୁ କେଉଁ ଷ୍ଟ୍ରିମ୍ରେ ଥିଲା ତ ସେଇ ଷ୍ଟ୍ରିମ୍କୁ ଭରିବ ଏଠି ଦେଖ ପିଲାମାନେ ଏଇଟା ସବୁ ଯେଉଁଠି ଦେଖ ଷ୍ଟାର୍ ମାର୍କ ଅଛି ସେଠି ମ୍ୟାଣ୍ଡେଟୋରି ଅଛି ଭରିବା ପାଇଁ ହେଲା ଦେଖେଇ ଦେଉଛି ଯିଏ ଆର୍ଟ୍ସ ଥିବ ଆର୍ଟ୍ସର ଯିଏ ସାଇନ୍ସ ଥିବ ସାଇନ୍ସ ଯିଏ କମର୍ସ ଥିବ କମର୍ସ ଯିଏ ଭୋକେସନାଲ୍ ଥିବ ଭୋକେସନାଲ୍ ମାରିବ ଯିଏ ଡିପ୍ଲୋମା ଥିବ ଓ ଡିପ୍ଲୋମାରେ କ୍ଲିକ୍ କରିବ ଯିଏ ଉପଶାସ୍ତ୍ରୀ ମାନେ ଯିଏ ସବୁ ସାଂସ୍କ୍ରିଟ୍ ପାଇଁ ଥିବ ତ ସେ ସାଂସ୍କ୍ରିଟ୍ ଉପରେ କ୍ଲିକ୍ କରିବ ହେଲା ତ ଏଇ ଅପସନ୍ ଉପରେ ଗଲା ତ ତୁମମାନଙ୍କ ମାର୍କ ମ୍ୟାକ୍ସିମମ୍ ମାର୍କ କେତେ ନା 600 ଥିଲା ତ 600 ମାର୍କ ଏଠି ଫରିବ ଟୋଟାଲ୍ ମାର୍କ କେତେ ତୁମେ ସିକ୍ୟୁର କରୁଛ ରଖିଦେବ ଇଂଲିଶରେ କେତେ ରଖିଛ ମାର୍କ ସେଇଟା ଦେବ ଏମ୍ଆଇଏଲ୍ କେତେ ରଖିଛ ସେଇଟା ମାରିବ ଆଉ କେମିଷ୍ଟ୍ରି ଯିଏ ରଖିଥିବ ବା ମ୍ୟାଥମେଟିକ୍ସରେ ବାୟୋଲୋଜି ଏଠି ଯିଏ ସାଇନ୍ସ ମାରିଥିବ ତ ଏଇଟା ଦେଖିବ ଯିଏ ଯେଉଁ କୋର୍ସରେ ମାରିଥିବ ତ ତା'ର ଏଇଟା ଯେଉଁ ଯେଉଁ ସବୁ ସବଜେକ୍ଟ ଥିବ ତ ସେଇଟା ଆସିଯିବ ତାପରେ କ'ଣ ଅଛି ନା ହାଭ୍ ୟୁ ଷ୍ଟଡିଜ୍ ଓଡ଼ିଆ ଆଟ୍ ଏଚ୍ ଓ ସି ଲେବୁଲ୍ ଓର୍ ହାୟର୍ ଓର୍ ପାଷ୍ଟ ଓଡ଼ିଆ ଆଜ୍ ଏ ସ୍ପେଶାଲ୍ ଏକ୍ଜାମ୍ ଫ୍ରମ୍ ବି ଏସ୍ ସି ଓଡ଼ିଶା ଏଠି କରାହେଉଛି କି ତୁମେ ଷ୍ଟଡି କରିଛ କି ପ୍ଲସ୍ ଟୁରେ କି ଟେନ୍ଥ ଷ୍ଟାଣ୍ଡାର୍ଡ଼ରେ ତୁମେ ମାନେ ଓଡ଼ିଆ ଲେବୁଲ୍କୁ ରଖିଛ ଯଦି ତୁମେ ୟେସ୍ ରଖିଛ ଯଦି ୟେସ୍ କରିବ ଯଦି ନୋ ରଖିଛ ତାହେଲେ ନୋ ରଖିବ ଏଇଟା କିଛି ନାହିଁ ତାପରେ ଆଉ ଗୋଟେ କ'ଣ ରହୁଛି ନା ହାଭ୍ ୟୁ ପାସ୍ ପ୍ଲସ୍ ଟୁ କାଉନ୍ସିଲ୍ ଏକ୍ଜାମ୍ କମ୍ପାର୍ଟମେଣ୍ଟ ବା ଇନ୍ଷ୍ଟାଣ୍ଟ ତୁମେ ଯଦି ସପ୍ଲିମେଣ୍ଟରେ ବା ଦେଇଛ ଏଠି ୟେସ୍ ମାରିବ ନଚେତ ତୁମେ ନୋମ୍ ଉପରେ କ୍ଲିକ୍ କରିପାରିବ ତ ଏଇଟା ଆସିଲା ଏଠି ଆସିଲା ପରେ ତୁମକୁ କ'ଣ ନା ରେକର୍ଡ ଅଫ୍ ଦି ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ଲାଷ୍ଟ ଆଟେଣ୍ଡ ମାନେ କ'ଣ ନା ତୁମେ ଲାଷ୍ଟ ଆଟେଣ୍ଡ କେବେ କରିଥିଲ ନା ପ୍ଲସ୍ ଟୁ ହିଁ ଲାଷ୍ଟ କରିଥିବ ତ ତୁମେମାନେ ଏଠି ପ୍ଲସ୍ ଟୁ ତୁମେମାନେ ଦେଇପାରିବ ଏଠି ତୁମମାନଙ୍କର ସ୍କୁଲ୍ ବା କଲେଜର ନାମ ଦେଇଥିବ ସେ କେଉଁ ଲୋକେସନ୍ ଥିଲା ଲୋକେସନ୍ ଦେଇଥିବ ଡିଷ୍ଟ୍ରିକ୍ଟ ଦେଇପାରିବ ଏଠି ତୁମ ଇୟର୍ କେଉଁ ଇୟର୍ ଜଏନିଂ କରିଥିଲ ସେଇ ଇୟର୍ ମାନେ ଯିଏ ଯେଉଁ ଇୟର୍ ଜଏନିଂ କରିଛ ସପୋଜ୍ ପ୍ରାୟତଃ ଯେଉଁମାନେ ବି ଏଇଥର କରିଥିବେ ସେମାନଙ୍କ ଟୁ ଇୟର୍ ତ ଏକୋଇଶ ଥିବ ଏକୋଇଶ ବାଇଶ ବାଇଶ ତେଇଶ ତ ତେଇଶରେ ସରିଥିବ 2021 ସେମାନେ କ'ଣ ଜଏନ୍ କରିଥିବେ 2023 ସେମାନେ ସରିଥିବ ତ ଯାହାର ଯେଉଁ ଇୟର୍ ଏଣ୍ଡ ଥିବ ଏଇଟା ଷ୍ଟାର୍ଟିଂ ଏଇଟା ଏଣ୍ଡିଂ ତ ଏଇଟା ଦେବ ଏଇଟା ଦେଲା ପରେ ତୁମେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବ ତାହେଲେ ତୁମେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବ ହେଲା ତାହେଲେ ତୁମର ଏମିତି ଟାଇପ୍ର ଆସିଯିବ ତୁମେ ଯେତେବେଳେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବ ଦେଖ ପିଲାମାନେ ନେକ୍ସଟ ବଟନ୍ କ୍ଲିକ୍ କଲା ପରେ ଏଠି ତୁମମାନଙ୍କୁ ଫଟୋ ମାଗିବ ଅପଲୋଡ଼୍ କରିବା ପାଇଁ ହେଲା ତୁମେ ଏଠି ଗୋଟେ ଫଟୋ ଅପଲୋଡ଼୍ କରିବ ସେ ଫଟୋର ସାଇଜ୍ କେତେ ଏମ୍ବି ଥିବା ଦରକାର ନା 2 MBରୁ କମ୍ ହେଲା 2 MBରୁ କମ୍ କରିବା ପାଇଁ ତୁମେ କ'ଣ କରିବ ଗୋଟେ ଫଟୋ ଉଠିବ ଫଟୋକୁ ଫାଷ୍ଟ ଭଲସେ କ୍ରପ୍ କରିବ କ୍ରପ୍ କଲା ପରେ ଗୁଗୁଲରେ ସର୍ଚ୍ଚ କରିଦେବ କି ଫଟୋ ରିଡ୍ୟୁସର୍ ହେଲା ଫଟୋ ରିଡ୍ୟୁସର୍କୁ ଆପ୍କୁ ମାନେ ଯାଇକି ଯେକୌଣସି ସାଇଟ୍ରେ ତୁମେ ତାକୁ ଫଟୋ ରିଡ୍ୟୁସ୍ କରିପାରିବ ଫଟୋ ରିଡ୍ୟୁସ୍ କଲା ପରେ ଏଠି ଅପଲୋଡ଼୍ ଉପରେ କ୍ଲିକ୍ କରିବ ଅପଲୋଡ଼୍ ହୋଇସାରିଲା ପରେ ଏଠି ତୁମେ କ'ଣ କରିବ ନା ଓକେ ବଟନ୍ ଉପରେ କ୍ଲିକ୍ କରିବ ଓକେ ବଟନ୍ ଉପରେ ତୁମେ ଯେତେବେଳେ କ୍ଲିକ୍ କରିସାରିବ ଦେଖେଇ ଦେଉଛି ଓକେ ବଟନ୍ ଉପରେ ତୁମେମାନେ ଯେତେବେଳେ କ୍ଲିକ୍ କରିଦେବ କ୍ଲିକ୍ କଲା ପରେ ଦେଖ ପିଲାମାନେ ଆଉ ଗୋଟେ କଥା ବି କହୁଛି ଯିଏ ବି ମାନେ ଆର୍ଟ୍ସ ଦେଇଥିବ ଦେଖ ପିଲାମାନେ ଗୋଟେ କଥା ଦେଖେଇ ଦେଉଛି ଯେ ସାଇନ୍ସ ଦେଖିବ ତା ତ ସାଇନ୍ସର ଏଇସବୁ କୋର୍ସ ଦେଖେଇ ପାରିବ ଇଂଲିଶ ଏମ୍ଆଇଏଲ୍ କେମିଷ୍ଟ୍ରି ଯିଏ ଯେଉଁ କୋର୍ସ ଦେଇଥିବ ସେଇଟା ଦେଖେଇ ଦେଉଥିବ ଆଉ ଗୋଟେ କଥା ଯିଏ ଟୋଟାଲି କ'ଣ କରିବ ନା ଯିଏ ଆର୍ଟ୍ସ ପଢ଼ୁଥିବ ଦେଖ ପିଲା ଆର୍ଟ୍ସ ପିଲାମାନଙ୍କର ଦେଖେଇଦେବ ଇଂଲିଶ ଦେଖିବ ଏମ୍ଆଇଏଲ୍ ଦେଖିବ ତା'ପରେ ଯେଉଁ ଯେଉଁ ସବଜେକ୍ଟ ଥିବ ଆଉ ଯେଉଁ ଯେଉଁ ସବଜେକ୍ଟ ଯାହା ବି ଥିବ ସେଇଟା ଦେଖିବ ହେଲା ଆଉ ଗୋଟେ କଥା ହେଉଛି କ'ଣ ନା କି ଯେଉଁ ପିଲାମାନେ କ'ଣ ନା ପ୍ଲସ୍ ଟୁରେ ଫେଲ୍ ହୋଇଥିଲେ ଥରେ ଫେଲ୍ ହୋଇକି ପୁଣି ଇନ୍ଷ୍ଟାଣ୍ଟଲି ପାସ୍ କରିଥିବେ ତ ସିଏ କ'ଣ କରିବେ ନା ଆଉ ଯେଉଁମାନେ ବି ଇନ୍ଷ୍ଟାଣ୍ଟ ପାସ୍ କରୁଥିବେ ସେଇଟା ସେମାନେ ଏଠି ନୋ କରିବେ ହେଲା ଆଉ ଯେଉଁମାନେ ଇନ୍ଷ୍ଟାଣ୍ଟ ପାସ୍ କରିନଥିବେ ତ ସେଇଟା ଏଇଟା କ'ଣ ୟେସ୍ ଉପରେ କ୍ଲିକ୍ କରିବ ନେମ୍ କ୍ଲିକ୍ ଯେତେବେଳେ କ୍ଲିକ୍ କରିବ ଏଠି କ'ଣ କରିବ ନେମ୍ ଅଫ୍ ଦି ସବଜେକ୍ଟ ମାରିବ ତୁମେ ଫେଲ୍ ମାର୍କ ଇନ୍ ପ୍ରିଭିୟସ୍ ଏକ୍ଜାମ୍ ତୁମେ ଯେତେବେଳେ ଫେଲ୍ ହୋଇଥିଲ ଯେଉଁ ଏକ୍ଜାମ୍ ସେଇଟା ଦିଆହେବ ଏଇଟା ପାସ୍ ମାର୍କ ଯେଉଁଟା ଅଛି ମାନେ ପାସ୍ ଯେତେବେଳେ ହେଲା ତ ସେ ମାର୍କଟା ଅପଲୋଡ଼୍ କର ଯେଉଁ ଯେଉଁ ସବଜେକ୍ଟ ୱାଇଜ୍ ଯେମିତି କରିଥିଲ ତ ସେଇଟା ଏଇଟା ଦେଇହେବ ଯେଉଁମାନେ କି ଏଇଟାକୁ କେଉଁମାନେ ଫିଲ୍ଅପ୍ କରିବେ ଯେଉଁମାନେ କି ଏଇଥର ପ୍ଲସ୍ ଟୁରେ ଫେଲ୍ ହୋଇକି ପୁଣି ଆଉଥରେ ଇନ୍ଷ୍ଟାଣ୍ଟ ଏକ୍ଜାମ୍ ବି ପାସ୍ କରିବେ ଆଉ ଅଯଥା ବି କେହି କରିବେନି ଯେଉଁମାନେ ବି ପ୍ଲସ୍ ଟୁ ପାସ୍ କରିସାରିଛନ୍ତି ତ ମାନେ ଇନ୍ଷ୍ଟାଣ୍ଟଲି ପାସ୍ କରିଛନ୍ତି ସେଗୁଡ଼ାକ ଏଇଟା କିଛି ଫରିବା ଦରକାର ନାହିଁ ସେମାନେ ଏଠି କ'ଣ ନା ନୋ ବଟନ୍ ଉପରେ କ୍ଲିକ୍ କରିବେ ହେଲା ତ ଦେଖିସାରିବ ଏଠି କଲାପରେ ସବୁକିଛି ସରିଲା ସବୁକିଛି ସରିଲା ପରେ ଏଠି କ'ଣ କରିବ ନା ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବ ହେଲା ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବ ନେକ୍ସଟ ବଟନ୍ ଉପରେ ଯେତେବେଳେ ତୁମର ପର୍ସନାଲ ଇନଫର୍ମେସନ୍ ସରିଲା ଏଠି କ'ଣ କରି ଆସିବ ନା ତୁମର ଏବେ ଆସିଯିବ କ'ଣ ନା ଆଡ୍ରେସ୍ ବା ଇନକମ୍ ଇନ୍ଫୋ ଆସିବ ହେଲା ତ ଏମିତିଆ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ ଆସିଲା ପରେ ଏଠି କ'ଣ ନା ତୁମମାନଙ୍କ ଷ୍ଟେଟ୍ ଦେବ ଷ୍ଟେଟ୍ ଗଲା ପରେ ତୁମେମାନେ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ୍ କରୁଛ ଯିଏ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ୍ କରୁଥିବ ଯିଏ କେନ୍ଦ୍ରାପଡ଼ା କଟକ କି ଭୁବନେଶ୍ୱର କି ଯେକୌଣସି ଜାଗାରେ ଯାଇଥିବ ତ ସେଇଟା ଭରିଦେବ
ଏଠି ତାପରେ ନିଜର ବ୍ଲକ ଦେଇଦେବ, ତାପରେ ହାଉସ ନମ୍ବର, ହାଉସ ନମ୍ବରଟା ଯିଏ ଯେଉଁ ଜାଗାରେ ଥିବ ବା ପୋଷ୍ଟ ଅଫିସ ତ ଯାହା ବି ଦେଇପାରିବ ଏଇଟା। ତାପରେ ମୋବାଇଲ ନମ୍ବର ଦେବ, ଇମେଲ ଆଇଡ଼ି ଦେବ। ତାପରେ କ'ଣ କରିବ ନା, ଏଠି ଗୋଟେ ରହୁଛି କି ଆଇ ଆମ୍ ପ୍ରୋଭାଇଡ଼ ହ୍ୱାଟ୍ସଆପ୍, ଯେ ତୁମର ଏଇଟା କ'ଣ ସେମ୍ ହ୍ୱାଟ୍ସଆପ୍ ନମ୍ବର ଥିବ ତ ଏଇଟାକୁ ଦେଇଦେବ, ସେମ୍ ଆଜ୍ ହ୍ୱାଟ୍ସଆପ୍ ନମ୍ବର ବା ଅଦର ଯେକୌଣସି ତୁମେ ନମ୍ବରଟାକୁ ଦେଇପାରିବ ହ୍ୱାଟ୍ସଆପ୍ ନମ୍ବର ହିସାବରେ। ତାପରେ ନା ତୁମ ପ୍ୟାରେଣ୍ଟସଙ୍କର ଇନକମ୍ ଏଠି ପଚାରିବ, ତୁମ ବାପା କ'ଣ କରନ୍ତି ଏଠି, ଇନକମ୍ରେ ଯିଏ ବି ଫାର୍ମର ଥିବେ କି ଯିଏ ଜବ୍ଦର କେଉଁ ଜବ୍ରେ ଥିବ ସେଇଟା ଦେବ। ମଦର ଅକ୍ୟୁପେସନ୍ ପଚାରିକି ମଦର ତୁମ ମାଆ କ'ଣ କରୁଛନ୍ତି ସେଇଟା ଦେବ। ତାପରେ ତୁମର ଆନୁଆଲ୍ ଇନକମ୍ କେତେ ଅଛି ତୁମ ପ୍ୟାରେଣ୍ଟସଙ୍କର, ଯାହାର ଯେତିକି ଅଛି ସେ ସେତିକି ଭର ଦେଇପାରିବ। ତାପରେ ଏଇଟା ହେଉଛି ବ୍ୟାଙ୍କ ଇନଫର୍ମେସନ୍, ତ ବ୍ୟାଙ୍କ ଇନଫର୍ମେସନ୍ ମୋଷ୍ଟ କରି ଭଲସେ ଦେଇଦେବ, କାରଣ ବ୍ୟାଙ୍କ ଯେତେବେଳେ ଯାହା ବି କିଛି ସପୋଜ୍ ତୁମେ ଯେତେବେଳେ ଟ୍ରାନ୍ସଫର୍ ହେବ ତୁମ ପଇସାଟା ଆସିବ ତ ବ୍ୟାଙ୍କକୁ ଆସିବ, ତ ଦୟାକରି ସମସ୍ତେ ବ୍ୟାଙ୍କ ଭଲସେ ଦେବ। ଏଠି ଆକାଉଣ୍ଟ ନମ୍ବର ଦେବ, କନଫର୍ମ ଆକାଉଣ୍ଟ ଦେବ, ଏଠି ଆଇ ପି ସି କୋଡ଼ ଦେବ, ଏଠି ବ୍ୟାଙ୍କ ଡିଟେଲ୍ ଦେବ, ଏଠି ବ୍ରାଞ୍ଚ କୋଡ଼ ଦେଇକି ଏଠି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବ, ହେଲା। ତ ନେକ୍ସଟ ବଟନ୍ ଉପରେ ତୁମେ ମାନେ ଯେତେବେଳେ କ୍ଲିକ୍ କରିବ, ହେଲା, ତ ଯେତେବେଳେ ନେକ୍ସଟ ବଟନ୍ ଉପରେ ତୁମେ କ୍ଲିକ୍ କରିପାରିବ, ତ ଏଇଟା ଟୋଟାଲି ତୁମମାନଙ୍କୁ ଦେଖିଦେଉଛି। ଆଉ ଗୋଟେ କଥା ରହୁଛି ଏଠିକି, ଯେତେବେଳେ ଯିଏ ବି ଯେକୌଣସି ଯଦି କିଛି ବି ଏତେ କ'ଣ ନା, ଯଦି ତୁମର ଡିଜେବିଲିଟି ଯଦି ଥିବ, ଯଦି ତୁମେ ଇଏସ୍ ଡିଜେବିଲିଟି ଏବେ ମାରୁଛ, ତ ଡିଜେବିଲିଟି ଥିଲେ ମାନେ ଯାହାର ହ୍ୟାଣ୍ଡିକ୍ୟାପ୍ ଥିବ, ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କୁ କେମିତି ଦେଖିବ ନା, ଯାହାର ଡିଜେବିଲିଟି ପରମାନେଣ୍ଟ ମାରିଥିବ, କେତେ ପରସେଣ୍ଟ ଡିଜେବିଲିଟି, କାର କେମିତି ଡିଜେବିଲିଟି ଅଛି ସେଇଟା ମାରିବ। ତାର ଯାହାର ବି କିଛି ୱେଟ୍ ଟେଷ୍ଟ ଥିବ, ଏନ୍ସିଏସ୍ ଥିବ, ସେ ଏନ୍ସିଏସ୍ ଉପରେ କ୍ଲିକ୍ କରିପାରିବ, ଅଦରୱାଇଜ୍ ନେକ୍ସଟ ଉପରେ କ୍ଲିକ୍ କରିବ। ତାପରେ ଦେଖୁଛି କେମିତି ଆସିବ, ତାପରେ ଆସିଗଲା ପରେ ଏଠି ଆସିବ କି ତୁମର ଯେଉଁ ଅପସନ୍ ଦିଆ ହେବ, ତୁମେ କେଉଁ କଲେଜ ବା ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ତୁମେ କେଉଁ କଲେଜରେ ଇଚ୍ଛା କରୁଛ ପଢ଼ିବା ପାଇଁ, ତ ସେ କଲେଜ ଦେଇପାରିବ ଫାଷ୍ଟ ଅପସନ୍, ହେଲା। ତ ଏଠି ସେ ଯେଉଁ ଡିଷ୍ଟ୍ରିକ୍ଟ ନେମ୍ ଦେଇପାରିବ, ଯେ ତୁମ କଲେଜଟା କେଉଁ ଡିଷ୍ଟ୍ରିକ୍ଟରେ ରହୁଛି, ତ ସେ ଡିଷ୍ଟ୍ରିକ୍ଟ ନେମ୍ଟା ଦେବ, କଲେଜ ନେମ୍ ଭରିବ, କେଉଁ ଷ୍ଟ୍ରିମ୍ରେ ଆର୍ଟ୍ସ ସାଇନ୍ସ କି କମର୍ସ ଷ୍ଟ୍ରିମ୍ ଦେବ, ତୁମେ କେଉଁ ସବଜେକ୍ଟ ଉପରେ କେଉଁ ଅନର୍ସ ଉପରେ ରଖିବାକୁ ଜରୁରୀ ରଖୁଛ, ଯଦି ତୁମେ ହଷ୍ଟେଲ ପାଇଁ ଇଣ୍ଟରେଷ୍ଟ ହେବ ୟେସ୍ କରିବ, ନଦରୱାଇଜ୍ ନୋ କରିବ। ତା'ପରେ ପୁଣି ସେକେଣ୍ଡ ଅପସନ୍ ଦେବ, ତ ଏମିତି କରିକି ତୁମେମାନେ ଗୋଟେ ପରେ ଗୋଟେ ତୁମମାନଙ୍କର କ'ଣ ଫିଲ୍ଅପ୍ଟା କରିପାରିବ, ହେଲା। ତ ତୁମମାନଙ୍କ ପାଇଁ କେତେଟା ରହୁଛି ମୁଁ ଏଇଟା ତୁମମାନଙ୍କୁ ଦେଖିଦେଉଛି, ତୁମେମାନେ କେଇଟା ସେ ଅପସନ୍ ଉପରେ ଦେଖି ଦେଇପାରିବ, ହେଲା। ତ ଏଇଟା ଏମିତି କରି ତୁମେମାନେ କ'ଣ ନିଜର ଗୋଟେ ପରେ ଗୋଟେ ତୁମମାନଙ୍କୁ ଏଇ ଦେଖ ପିଲାମାନେ, ଏଇଟା ମିନିମମ୍ କେଇଟା ଦେଇଥିବ ପାଖାପାଖି 10ଟା ଖଣ୍ଡେ ତ ଦେଇଥାଏ ସିଲେକ୍ସନ୍ରେ, ତ ତୁମେ 10ଟା ପର୍ଯ୍ୟନ୍ତ ବି କରିପାରିବ, ହେଲା। ତୁମମାନଙ୍କ ଇଚ୍ଛା ଅନୁସାରେ ଅପସନ୍ ହିସାବରେ ତୁମେମାନେ ଦେଖି ଯାଇକି ଗୋଟେ ଗୋଟେ ପରେ ଗୋଟେ ଦେଇପାରିବ। ତ ଏମିତି ସରିଲା, ଏମିତି ଯେତେବେଳେ ଏ ପାର୍ଟଟା ସରିବ, ତ ଏ ପାର୍ଟଟା ସରିଲା ପରେ ତୁମମାନଙ୍କୁ କ'ଣ ନା ନେକ୍ସଟ ଆସିବ ନା ପ୍ରିଭ୍ୟୁ ସ୍କ୍ରିନ୍, ହେଲା। ଟୋଟାଲ ମାରିଲା ପରେ ତୁମମାନଙ୍କୁ ଯାହା ଯାହା ମାରିଥିବ ତ ସବୁକିଛି ସୋ କରିବ ଭଲସେ, ତୁମେ ଦେଖିପାରିବ କି ତୁମେ ଯାହା ଯାହା ମାରିଛ, ଯେତେବେଳେ ଯାହା ବି ମାରିଛ, ଯାହା ସବୁ ସିଏ ସବୁ ଠିକ୍ଠାକ୍ ଅଛି ନା ଭୁଲ ବି ଅଛି, ପୁରାପୁରି ଟୋଟାଲ ଦେଖାଇଦେଉଛି କେମିତି ଦେଖିବ, ଏମିତି ଟାଇପ୍ର ପର୍ସନାଲ ଡିଟେଲ ଦେଖିବ। ତାପରେ ତୁମେ ଯେଉଁ ପ୍ଲସ୍ ଟୁ ମାର୍କ ମାରିଛ ସେଇଟା ଦେଖିବ, ତାପରେ ତୁମେ ଯେଉଁ ଯେଉଁ ସବୁ ରେକର୍ଡେଡ୍ ମାନେ ଆଟେଣ୍ଡ କରିଥିଲ ସେଇଟା ବି ଦେଖିବ, ତାପରେ ତୁମ ପରମାନେଣ୍ଟ ଆଡ୍ରେସ୍ ଦେଖିବ, ତୁମ ଇନକମ୍ ଡିଟେଲ ଦେଖିବ, ଇନକମ୍ ଡିଟେଲ କେତେ ଅଛି ସେଇଟା ଦେଖିବ, ତୁମ ବ୍ୟାଙ୍କ ଇନଫର୍ମେସନ୍ କେତେ ଦେଖିବ, ରିଜର୍ଭେସନ୍ କାଟାଗୋରୀ ଯଦି ତୁମେ ଦେଇଛ ରିଜର୍ଭେସନ୍ କାଟାଗୋରୀ ଦେଖିବ, ଯଦି ତୁମେ PWD ମାରିଥିବ ବା ଯଦି ତୁମେ ହ୍ୟାଣ୍ଡିକ୍ୟାପ୍ଟ ମାରିଥିବ ସେଇଟା ଦେଖିବ, ତୁମେ ୱେଟେଜ୍ ଯଦି ଥିବ, ଯଦି ନନ୍ ମାରିଥିବ କିଛି ଦେଖିବନି, ଯଦି ମାରିଥିବ ଦେଖିବ। ତାପରେ ଯାହାର ସବୁ ଯେଉଁ କଲେଜ ମାରିଥିବ ଦେଖିଦେବ କି ଏଇଠି ଯଦି ଭଲସେ ଦେଖିବ, ତୁମେ ଯେଉଁ ଯେଉଁ କଲେଜ ସବୁ ଦେଇଛ ସେଠି ଅଛି କି ନାହିଁ, ତ ଭଲସେ ସେଇଟା ଦେଖିଦେବ ସିରିଏଲ ୱାଇଜ। ସେଇଟା ଦେଖିସାରିଲା ପରେ ଯଦି ତୁମକୁ କିଛି ଯଦି ଏଡ଼ିଟ୍ କରିବାର ଥିବ, ଯଦି ଏଡ଼ିଟ୍ କରିବ, ଅଦରୱାଇଜ୍ ତୁମେ କ'ଣ ସେଭ୍ ଟୁ ପ୍ରୋସିଡ୍ ଉପରେ କ୍ଲିକ୍ କରିବ, ଭଲସେ ଦେଖିବ କି ଫର୍ମ କିଛି ଠିକ୍ଠାକ୍ ଅଛି କି ନାହିଁ, ଯଦି ଥରେ ଭୁଲ ହେଇଯାଏ ତ ଆଉ କିଛି କରିହେବନି, ସେଥିପାଇଁ ଭଲସେ ଦେଖିବ। ତ ପିଲାମାନେ ସମସ୍ତେ ଏତେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି, ସମସ୍ତେ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅ, ହେଲା, ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ଟିକେ ଟିକେ ସେୟାର ବି କଥା କରିଦିଅ। ତ ଏଇଟା ସରିଗଲା, ଏଇଟା ସରିଗଲା ପରେ ତୁମେ ଯଦି ପ୍ରୋସିଡ଼ ଉପରେ ମାରିଛ, ତାପରେ ଓକେ ବଟନ୍ ଉପରେ ଏମିତି ଏଇଟା ଆସିବ, ଓକେ ବଟନ୍ ଉପରେ କ୍ଲିକ୍ କରିବ, ପୁଣି ତାପରେ ନେକ୍ସଟ କ'ଣ କରିବ ନା, ପୁଣି ଆଉ ଥରେ ଆସିବ, ଡୁ ୟୁ ସବମିଟ୍ ଦ ଆପ୍ଲିକେସନ୍, ତାପରେ ବି ଓକେ କରିବ, ଓକେ କଲା ପରେ ପୁଣି ଆସିବ, ଆଉ ଥରେ ବି ଓକେ ପଚାରିକି ଆର୍ ୟୁ ସିଓର ଟୁ ସବମିଟ୍ ଦ ଆପ୍ଲିକେସନ୍, ଏମିତି ଆସିବ, ତାପରେ ଓକେ ଉପରେ କ୍ଲିକ୍ କରିବ। ଯେତେବେଳେ ତୁମେ କ୍ଲିକ୍ କରିବ, ତ ତୁମମାନଙ୍କୁ ଏମିତି ଟାଇପ୍ର ଆସିଯିବ, ଯେ ଟୋଟାଲ ହିଁ ଯାହା ଯାହା ଭରିଥିବ ତ ତୁମମାନଙ୍କର ଏମିତି ଗୋଟେ ଆସିଯିବ, ଏଇଟାକୁ ତୁମେମାନେ କ'ଣ ନା ପ୍ରିଣ୍ଟ ଆଉଟ୍ କରି ବାହାର କରିଦେବେ, ଟୋଟାଲ ରହିବ ତୁମର କମନ୍ ଆପ୍ଲିକେସନ୍ ଫର୍ମ ହେଇଯିବ, ତ ଏଇଟାକୁ ଟୋଟାଲି ତୁମେ କ'ଣ କରିବ ନା ପ୍ରିଣ୍ଟ ଆଉଟ୍ କରିକି ବାହାର କରିପାରିବ, ହେଲା। ଯାହା ଯାହା ମାରିଥିବ ସେଇଟା ଆସିବ, ଯେଉଁଟାକି ଆଡ଼ମିସନ୍ ଟାଇମ୍ରେ ଦରକାର ଆସିବ, ହେଲା ପିଲାମାନେ, ତ ଏମିତି ଟାଇପ୍ର ଫର୍ମ ତୁମମାନଙ୍କ ପାଇଁ ଆସିବ, ହେଲା। ତ ପିଲାମାନେ ଯାହା ବି ଯିବି, ଯାହାର ବି କିଛି ଡାଉଟ୍ ଆସିବ ଫର୍ମ ପକାଇବା ଟାଇମ୍ରେ, ନିହାତି ରୂପରେ କମେଣ୍ଟ ସେକ୍ସନ୍ରେ କମେଣ୍ଟ ଦେବ, ନିହାତି ରୂପରେ ମୁଁ ତା'ର ରିପ୍ଲାଏ ଦେବି। ତ ପିଲାମାନେ ଯେହେତୁ ଆଜି ଭିଡ଼ିଓ ଭଲ ଲାଗିଲା, ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, ଆଉ ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ରହୁଛି, ନମସ୍କାର।